ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ଖ୍ରୀଷ୍ଟମାସ ନିମନ୍ତେ ଆଜି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁଖରୁ ପଦେ ଶୁଣିବା। ନିଅ ନିଅ ନିଅ। ଏ ବଡ ଦିନ, ପୃଥିବୀରେ ଆଜି ବଡ ଦିନ, ଯୀଶୁଙ୍କ ଜନ୍ମ। ରେଡି? ଆଉ କିଏ ନବ? ଆରେ, ଆଜି ଦିନଟି ପୃଥିବୀର ବଡ ଦିନ। କାହିଁକି ପୃଥିବୀର ବଡ ଦିନ? ଲୋକ ସଂଖ୍ୟା ଦୃଷ୍ଟିରୁ ପୃଥିବୀରେ ଏଇନା 720 କୋଟି ଲୋକ ସାରା ପୃଥିବୀରେ। ସେଥିରୁ 350 କୋଟିରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ, ତା ତଳେ ମୁସଲମାନ, ତା ତଳେ ବୁଦ୍ଧିଷ୍ଟ, ତା ତଳେ ଆମେ ହିନ୍ଦୁ, ତା ତଳେ ଜୈନ, ଏ ଏମିତି ଲମ୍ବି ଲମ୍ବି ଯାଇଛି। ତେଣୁ ସାରା ପୃଥିବୀରେ ଆଜି ବଡ ଦିନ ପାଳନ ହୋଇଛି, ଆନନ୍ଦର ଦିନ। ଯୀଶୁ କାଲି ଜନ୍ମ ହୋଇଛନ୍ତି, ଆଶୀର୍ବାଦ ଦଉଛନ୍ତି। କିନ୍ତୁ ଗୋଟିଏ କଥା କହିବି, ଖରାପ ଭାବିବନି କେହି, ଭଲ ଭାବ। ଆମେ ମେଜରିଟି ରହୁଛେ ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧିଷ୍ଟ, ହିନ୍ଦୁ। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ସହିତ ଯେତିକି ମୋର ସମ୍ପର୍କ, 50-60 ବର୍ଷ ଜଟଣୀ, ମୁଁ ଏଇନା ସାତଟା ଚର୍ଚ୍ଚରୁ ଆଇଲାଣି। ଜଟଣୀ ଅଞ୍ଚଳ, ଖୋର୍ଦ୍ଧା, ଭୁବନେଶ୍ୱର ଗୋଟିଏ ଯାଇଛି, ଆହୁରି ଯିବି 13ଟା। ଖ୍ରୀଷ୍ଟିଆନ ଭାଇମାନେ ଭାରି ସରଳ, ଭାରି ଭଦ୍ର, ଉଚ୍ଚ ଶିକ୍ଷିତ ଏବଂ ସାରା ପୃଥିବୀରେ ଦେଖିବ, କେରଳର ଯୋଉ ଖ୍ରୀଷ୍ଟିଆନ, କେରଳ ହଉଛି 99% ଏଜୁକେଟେଡ, କିନ୍ତୁ 99% ସେଠି ହଉଛନ୍ତି ଖ୍ରୀଷ୍ଟିଆନ ଝିଅ ପୁଅ। ମୁଁ ପୃଥିବୀର ବହୁ ଦେଶ ଯାଇଛି। ଯୋଉଠି ଯାଇଛି, କେରଳୀ ଭଉଣୀ, କେରଳୀ ଭାଇ, ତାମିଲି ଭାଇ, ଆମ ଓଡ଼ିଆ ବି ଚାରିଆଡେ ଫିଟିକି ରହିଲେଣି ସାରା ପୃଥିବୀରେ। ଆଜି ଦିନଟି ଭଲ ଦିନ। ଯୀଶୁ, ଆଲ୍ଲା, ବୁଦ୍ଧ, ଆମ ଜଗନ୍ନାଥ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ। ପୃଥିବୀରେ ଶାନ୍ତି ଫେରୁ। ୟୁକ୍ରେନ ଯୋଉ ରଷିଆ ଯୁଦ୍ଧ ବନ୍ଦ ହଉ, ଆରବ କଣ୍ଟ୍ରିରେ ଯୁଦ୍ଧ ହଉଛି, ସବୁ ବନ୍ଦ ହଉ, ଶାନ୍ତି ପ୍ରତିଷ୍ଠା ହଉ। ଭାରତର ଲୋକ ଆନନ୍ଦରେ ରୁହନ୍ତୁ, ଭାଇଚାରିଆ ଭାବେ ରୁହନ୍ତୁ। ଓଡ଼ିଶା ଲୋକ ଆହୁରି ଭଲରେ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ। ଆଜି ଭଳିଆ ଦିନ, ବଡ ଦିନରେ ଆଜିଠୁ 1 ତାରିଖ ପର୍ଯ୍ୟନ୍ତ ସାରା ପୃଥିବୀରେ ପର୍ବ, ନାଚ ଗୀତ, ଖୁସିରେ। ଆଜି ୱାର୍ଲଡ ଡେ, ପବିତ୍ର ଦିନ। ଫାଇଭ, ଏ ମୁଁ ପା ହେଇଠି ଖାଉଛି।